OSSC ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ନର୍ସିଂ ଅଫିସର୍ ରିକ୍ରୁଟମେଣ୍ଟ 2020ର ଆସିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼ାନ୍ସକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଟୋଟାଲ୍ ପୋଷ୍ଟ ଆସିଛି ଏ ନର୍ସିଂ ଅଫିସର୍ରେ 6432, ମାନେ ବହୁତ ଭାଷ୍ଟ ପୋଷ୍ଟ। ଆଉ ଏଥିରେ ବି ବହୁତ ପିଲା ବି ଏଥିପାଇଁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେବେ ଅଛି ଦେଖିବା, ଅନଲାଇନ୍ ଆପ୍ଲାଏ ଅଛି। ଷ୍ଟାର୍ଟିଂ ଡେଟ୍ 7/12/2020ରୁ ଆରମ୍ଭ ହୋଇଗଲାଣି, ଲାଷ୍ଟ ଡେଟ୍ ଅଛି 24/12/2020 ପର୍ଯ୍ୟନ୍ତ। ତା'ମାନେ ଏଇ ମାସ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଆପଣ ଯାଆନ୍ତୁ ଅନଲାଇନ୍ରେ ଆପ୍ଲାଏ କରନ୍ତୁ ଏ ପୋଷ୍ଟ ପାଇଁ। ଦେଖିବା ଏଜ୍ ଲିମିଟ୍, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ, ଯେମିତି ଆମର ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଜ୍ ରିଲାକ୍ସେସନ୍ ବି ଅଛି, SC/BC, SC, ST, ଓମେନ୍ ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି, PH ମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ପାଷ୍ଟ +2 ୱିଥ୍ ଡିପ୍ଲୋମା ଇନ୍ GNM, ଅର୍ ଯେଉଁମାନେ BSc ନର୍ସିଂ କରିଥିବେ ସେମାନଙ୍କୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବି ଅଛି, ଜେନେରାଲ୍ ପିଲାମାନଙ୍କ ପାଇଁ 100 ଟଙ୍କା, PH, SC/BC, SC, ST ଏମାନଙ୍କ ପାଇଁ କିଛି ଆପ୍ଲିକେସନ୍ ଫି ନାହିଁ। ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼ାନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ ବାଏ।